Hello students, welcome back to my channel Instant Knowledge. ପିଲାମାନେ, କାଲିଠାରୁ ଅଧିକାଂଶ ବିଦ୍ୟାଳୟରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେଣୁକରି ତୁମ ସପ୍ତମ ଶ୍ରେଣୀ ଭାଷା ପରୀକ୍ଷା ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ନେଇ ଆସିଛି, ଯାହାକି ତୁମ ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସ ରହିଛି। ଆଉ ଏହି ପ୍ରଶ୍ନରୁ କିଛି ପ୍ରଶ୍ନ ପଡ଼ିଲା କି ନାହିଁ, ତୁମେ କମେଣ୍ଟ କରିକି ମଧ୍ୟ ଜଣାଇପାରିବ। ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ଦିଅ। ପ୍ରଥମେ ତୁମର ଯେଉଁ ଏସେ ବା ରଚନା ଗୁଡ଼ିକ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ମୁଁ ସେଗୁଡ଼ିକ ଏଠାରେ ଲେଖିଛି। ଦେଖ, ପ୍ରଥମେ ତୁମ ପ୍ରିୟ ଖେଳ। ତୁମକୁ ଯେଉଁ ଖେଳ ଭଲ ଲାଗେ, ତା ବିଷୟରେ ତୁମେ ରଚନାଟି ଲେଖିବ। ଆଉ ଦ୍ୱିତୀୟରେ ହେଲା ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା କିମ୍ବା ପରିବେଶ ପ୍ରଦୂଷଣ, ଏ ବିଷୟରେ ପଢ଼ିଲେ ମଧ୍ୟ ତୁମେ ଆରାମସେ ଲେଖିପାରିବ ବୋଲି ମୋର ଆଶା। ଆଉ 3 ନମ୍ବରରେ ଦେଖ, ଋତୁ। ଋତୁରେ କ'ଣ? ଗ୍ରୀଷ୍ମ, ବର୍ଷା, ଶୀତ। ତୁମେ ଯଦି ଏଇ ରଚନା ଗୁଡ଼ିକ ଦେଖିବାକୁ ଚାହୁଁଛ, ତୁମେ ଚାହିଁଲେ ମଧ୍ୟ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଏ ସେଗୁଡ଼ିକ ତୁମେ ଦେଖିକି ଯାଇପାରିବ। ଯେକୌଣସି ଗୋଟେ ଋତୁ ପଡ଼ିବାର ମଧ୍ୟ ଚାନ୍ସ ବହୁତ ରହିଛି, କିମ୍ବା ତୁମେ ଦେଖିଥିବା ମେଳା ବା ଦୁର୍ଘଟଣା, ଏଗୁଡ଼ିକ ମଧ୍ୟ ପଡ଼ିବାର ଚାନ୍ସ ରହିଛି, ଯାହାକୁ ତୁମେ ପରୀକ୍ଷା ପୂର୍ବ ଗଲା ପୂର୍ବରୁ ଦେଖିକି ଯିବ। ଆଉ ଏମାନଙ୍କ ଭିତରୁ କୌଣସି ଏସେ ପଡ଼ିଛି କି ନାହିଁ, ତୁମେ ମୋତେ ଜଣେଇବ। ତୁମ ପାଇଁ ତୁମ ପରୀକ୍ଷାରେ ନିହାତି ତୁମର ଗୋଟେ ଦରଖାସ୍ତ ବା ପତ୍ର ଲିଖନ ପଡ଼ିବ। ହୁଏତ ତୁମକୁ ଅଧା କରିଦେଇଥିବ ଆଉ କିଛି ଗ୍ୟାପ୍ ଛାଡ଼ିଥିବ, ସେଥିରେ ଲେଖିବ, କିମ୍ବା ସମ୍ପୂର୍ଣ୍ଣ ରୂପେ ମଧ୍ୟ ପଡ଼ିପାରେ। ତ ଏଇ ଏଇ ଦରଖାସ୍ତ ଗୁଡ଼ିକ ତୁମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ ଆଉ ପଡ଼ିବାର ମଧ୍ୟ ବହୁତ ଚାନ୍ସ ରହିଛି। ତ ପ୍ରଥମଟି ଦେଖ, ତୁମ ଗ୍ରାମ ରାସ୍ତାର ମରାମତି ନିମନ୍ତେ ସରପଞ୍ଚ କିମ୍ବା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପତ୍ର ଲେଖ ବା ଦରଖାସ୍ତ ଲେଖ। ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପଡ଼ିଥିଲେ ଲେଖିବ, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ତୁମ ମଣ୍ଡଳ ନାଁ ବା ବ୍ଲକ ନାଁଟି ଲେଖିବ। ଆଉ ଯଦି ସରପଞ୍ଚଙ୍କ ନିକଟକୁ ପଡ଼ିଥାଏ, ତେବେ ମାନନୀୟ ଶ୍ରୀଯୁକ୍ତ ସରପଞ୍ଚ, ତୁମ ପଞ୍ଚାୟତର ନାଁ ଲେଖିବ। ତାପରେ ଦ୍ୱିତୀୟରେ ଦେଖ, ତୁମ ଭଉଣୀ ବାହାଘର ନିମନ୍ତେ 4 ଦିନ ଛୁଟିରେ ରହିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ। ତ ଛୁଟି ଦରଖାସ୍ତ, ତୁମ ଭଉଣୀ ବାହାଘର, ତୁମ ଏଇଠି ଯେତେବେଳେ ସବଜେକ୍ଟରେ କ'ଣ ଲେଖିବ ନା ଭଉଣୀ ବାହାଘର ନିମନ୍ତେ ଛୁଟି ଦରଖାସ୍ତ, କିମ୍ବା ତୁମ ମାଆଙ୍କର ଦେହ ଖରାପ କିମ୍ବା ବାପାଙ୍କର ଦେହ ଖରାପ, ତା ଉପରେ ମଧ୍ୟ ପଡ଼ିବାର ମଧ୍ୟ ଚାନ୍ସ ରହିଛି। ପାଖାପାଖି ଶୈଳୀଟା ପୁରା ସେମ୍ ରହିବ, ମଝିରେ ଖାଲି ଯେଉଁ କଣ୍ଟେଣ୍ଟ ରହୁଛି, ତାକୁ ଟିକେ ଅଲଗା ଦେଖାଯିବ। ତ 3 ନମ୍ବରରେ ଦେଖ, ତୁମ ନିଜ ଜୀବନର ଲକ୍ଷ୍ୟ ବିଷୟରେ ତୁମ ସାଙ୍ଗ ନିକଟକୁ ପତ୍ର ଲେଖ। ତ ପତ୍ର ଲିଖନ ତ ଜାଣିଥିବ ଆରାମସେ। ଆଉ ତଳକୁ ଗ୍ରାହକ ପ୍ରେରକ ମଧ୍ୟ ଲେଖିବ। ତାକୁ ଲେଖିବାରେ ଭୁଲ କରିବନି। ତୁମେ ଯିବା ପୂର୍ବରୁ ପରୀକ୍ଷାକୁ ଏଇ ଏଇ ଦରଖାସ୍ତ ଗୁଡ଼ିକ ଦେଖିକି ଯିବ। ତ 4 ନମ୍ବରରେ ଦେଖ, ବ୍ୟାୟାମର ଉପକାରିତା ବିଷୟରେ ବୁଝାଇ ତୁମ ସାଙ୍ଗ ନିକଟକୁ ପତ୍ର ଲେଖ। ବ୍ୟାୟାମର କ'ଣ କ'ଣ ସବୁ ଉପକାରିତା ଅଛି, ସେଇ ବିଷୟରେ ପତ୍ରଟିଏ ଲେଖିବ। ଆଉ ଲଙ୍ଗ୍ କୋଶ୍ଚିନ୍ରେ ତୁମର ସରଳାର୍ଥ ଗଦ୍ୟରେ ପଡ଼ିବ ଆଉ ପଦ୍ୟରେ ବି ପଡ଼ିବ। ତ ଏଠି ମୁଁ ତୁମ ପାଇଁ ଚାରିଟି ଗଦ୍ୟରେ ସରଳାର୍ଥ ଆଉ ତିନୋଟି ପଦ୍ୟରେ ସରଳାର୍ଥ ଆଣିଛି। ଏଗୁଡ଼ିକ ତୁମ ପରୀକ୍ଷାରେ ପଡ଼ିବାର ଚାନ୍ସ ବହୁତ ରହିଛି। ତ ପ୍ରଥମେ ଦେଖ, ଗଦ୍ୟର ସରଳାର୍ଥ କ'ଣ ରହିଛି, ଗୁରୁତ୍ୱ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମେ ଦେଖ, ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ତ ଏଇଟା ଅଛି ମୃତ୍ୟୁ ବିଜୟୀ ବାଳକ ବିଷୟର। ତ ଯେତେବେଳେ ବି ସରଳାର୍ଥ ଲେଖୁଛ, ଏଥିରେ ତୁମ ଲେଖକଙ୍କ ନାଁ ଲେଖିବାକୁ କେବେ ବି ଭୁଲିବନି। ଲେଖକଙ୍କ ନାଁ ଲେଖିକି ତାକୁ ଯାହା ବି ତୁମେ ବୁଝିଛ, ତାର ସରଳ ଭାବରେ ନିଜ ଭାଷାରେ ବୁଝାଇକି ଲେଖିବ। ତାପରେ ଦ୍ୱିତୀୟରେ ଦେଖ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରିନଥିଲୁ ତ। ଏଇଟା ଅଛି କ'ଣ ନା ତୁମର ଯେଉଁ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଯେଉଁ ଅଛି, ଏ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ଏଇଟା ସେଇ ବିଷୟରୁ ଆସିଛି। ତ ଏଇଟା ମଧ୍ୟ ତୁମ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତାପରେ ଅଛି କ'ଣ, ତୃତୀୟ ନମ୍ବରରେ ଦେଖ, ଆମେ ମିଥ୍ୟା ନ କହି ମଧ୍ୟ ଜୀବନର ଅନେକ ସମୟରେ ମିଥ୍ୟାଚାର କରିଥାଉ। ଏଇଟା ମଧ୍ୟ ତୁମ ପରୀକ୍ଷା ପାଇଁ ଖୁବ୍ ଗୁରୁତ୍ୱ ରହିବ। ତାପରେ ଦେଖ, ତାଙ୍କୁ ସନ୍ନ୍ୟାସ କୁହାଯିବ ନାହିଁ ତ କ'ଣ କୁହାଯିବ? ଏଇଟା ବି ସେଇ ଆଚାର୍ଯ୍ୟ ହରିହରଙ୍କ ବିଷୟରେ। ତ ଏଇଟା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥିରେ ମୁଁ ତୁମକୁ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ବେଶୀ ପଡ଼ିବାର ଚାନ୍ସ ରହିଛି, ତାକୁ ମଧ୍ୟ ଲେଖିଦେଇଛି। ଏଇଟା ତୁମେ ପ୍ରିପେୟାର ହେଇକି ଯିବ। ଆଉ ପଦ୍ୟ ବିଭାଗରେ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିବ, ନେଲୁ ନାହିଁ କାହିଁ ପାଇଁ ତୋକ ଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ଏଇଟା ତୁମର ପ୍ରଥମ ବିଷୟ, ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କଳାମାଣିକର ବିଷୟ ରହିଛି, ସେଇ ବିଷୟରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ରହିବ। ତାପରେ ତୁମର ଯେଉଁ ଦ୍ୱିତୀୟରେ ତାରା ସୂର୍ଯ୍ୟ ରହିଛି, ତା ସେଥିରୁ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକୁ ଯେମନ୍ତ ଦିଶେ ତେମନ୍ତେ ସେ ଭାସେ। ତାପରେ ତୃତୀୟ ରହିବ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ରେ ପ୍ରତିଫଳେ ନର ନିଜ ହୃଦୟ। ଏଇଟା ମଧ୍ୟ ସେଥିରୁ ଆସିଛି। ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ତୁମ ପରୀକ୍ଷା ପାଇଁ। ଏହା ଛଡ଼ା ଆଉ ଗୋଟେ ମଧ୍ୟ ସରଳାର୍ଥ ଗୁରୁତ୍ୱପୂର୍ଣ୍ଣ ରହିବ, ତଥାପି ସେ ଗାଥା ରଖିଅଛି ଗିରି କାଳ ପରଭାବେ ଦେଖାଇ ହିଆ। ଏଇଟା ତୁମର ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ବିଷୟରୁ ରହିଛି। ତ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇ ପ୍ରଶ୍ନ ଗୁଡ଼ିକ ତୁମେ ଯଦି ପ୍ରିପେୟାର ହେଇକି ଯିବ, ନିହାତି ତୁମ ପରୀକ୍ଷାରେ ଭଲ ମାର୍କ ରହିବ ବୋଲି ଆଶା ମୋର। ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ଟି ଟିପି ଦିଅ, ଯାହାଫଳରେ ତୁମକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ମିଳିପାରିବ। ଜୟ ଜଗନ୍ନାଥ।